ଐତିହ୍ୟର ସହର କଟକ ଏବେ ନକଲି ସାମଗ୍ରୀର ସାମ୍ରାଜ୍ୟ ପାଲଟିଛି। ଗତ କିଛି ଦିନ ଧରି ନିୟମିତ ଭାବରେ ଏଠାରୁ ଜବତ ହେଉଛି ବିଭିନ୍ନ ପ୍ରକାରର ନକଲି ଖାଦ୍ୟ ସାମଗ୍ରୀ, ଯାହାକୁ ନେଇ ଗ୍ରାହକଙ୍କ ଠାରୁ ଆରମ୍ଭ କରି ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତେ ଦ୍ୱନ୍ଦ୍ୱରେ। ଏହାରି ଭିତରେ କମିଶନରେଟ୍ ପୋଲିସ ପକ୍ଷରୁ 14ଟି କାରଖାନା ଠାବ କରାଯିବା ସହିତ ଜବତ ହେଲାଣି କୋଟି କୋଟି ଟଙ୍କାର ଅପମିଶ୍ରିତ ସାମଗ୍ରୀ, ଯାହାପରେ କଟକ ମାଲଗୋଦାମରୁ ମିଳୁଥିବା ଖାଦ୍ୟ ସାମଗ୍ରୀ ଭିତରେ କେଉଁଟା ନକଲି କେଉଁଟା ଅସଲି ସେ ନେଇ ଗ୍ରାହକଙ୍କ ମଧ୍ୟରେ ସନ୍ଦେହ ପ୍ରକାଶ ପାଇଛି। ସାର୍ କନଫ୍ୟୁଜନ୍ ହୋ ରହା ହର ରୋଜ ମେ ଡଡର କେ ସାମାନ ଖାଇତା ହୁଁ ସାର୍, ଲେକିନ ମେ ନାମ ସଲାଉଦ୍ଦିନ ହେ ଔର ମେ ଜୋ ଭି ସାମାନ ଖାଇତା ହୁଁ ମୁଝେ ଡଡର କେ ଖରିଦନା ପଡ଼ତା ହେ, କ୍ୟୁଁକି ହର ରୋଜ ତ ସାମାନ ଖରିଦ କେ ଖାନା ହେ ଉସକା ମସାଲା ଖରିଦନା ହେ ସାମାନ ଖରିଦନା ହେ, ଲେକିନ କ୍ୟା କରେ ଓହାଁ ସେ ମେ ରିଟେଲ ମେ ଥୋଡ଼ା ମହଙ୍ଗା ବିକତା ହେ ଇସଲିଏ ମେ ଗୋଡାଉନ ମେ ଆତା ହୁଁ ଲେନେ କେ ଲିଏ ମାଲ ଗୋଡାଉନ ମେ ଆଉ, ଲେକିନ ୟେ ବାତ ତ ଡର ହେ ଡର ଲଗା ହୁଆ ରହତା ହେ ସସ୍ତା କେ ଲିଏ ଥୋଡ଼ା ମେ ଆତା ହୁଁ ୟହାଁ ମାଲ ଗୋଡାଉନ ମେ। ଲେକିନ ଅନ୍ୟପଟେ ଲଗାତାର ଭାବେ ନକଲି ସାମଗ୍ରୀ ଜବତ କରାଯାଉଥିବା ବେଳେ ଏହାକୁ ନେଇ ଚିନ୍ତା ପ୍ରକଟ କରିଛି କଟକ ଚାମ୍ବର୍ସ ଅଫ୍ କମର୍ସ। ତେବେ ଆଗକୁ ଏଭଳି ଘଟଣାର ପୁନରାବୃତ୍ତି କିପରି ନ ହେବ ସେଥିପାଇଁ ମାଲଗୋଦାମର ବ୍ୟବସାୟୀଙ୍କ ବୈଠକ ହେବ ବୋଲି ଚାମ୍ବର୍ ଅଫ୍ କମର୍ସ ପକ୍ଷରୁ କୁହାଯାଇଛି। ତେବେ ମାଲଗୋଦାମ ଅଞ୍ଚଳରେ କେଉଁଠି କେତେବେଳେ ଅପମିଶ୍ରିତ ହେଉଛି ସେଥିପାଇଁ ତାହା ଜାଣିବା କଷ୍ଟକର। ତଥାପି ଆଗାମୀ ଦିନରେ ମାଲଗୋଦାମ ଅଞ୍ଚଳରେ କେମିତି ନକଲି ସାମଗ୍ରୀକୁ ସମ୍ପୂର୍ଣ୍ଣ ବନ୍ଦ ପଦକ୍ଷେପ ନେବାକୁ କଟକ ଚାମ୍ବର୍ସ ଅଫ୍ କମର୍ସର ସାଧାରଣ ସମ୍ପାଦକ ପ୍ରଶାନ୍ତ ପାତ୍ର କହିଛନ୍ତି। ନାଇଁ ଆମର କାଲି ଇନଫ୍ୟାକ୍ଟ ଏଇ ବାବଦରେ କାଲି ଆମର ମିଟିଂ ଅଛି, କାଲି ମିଟିଂ କଲେ ଆମେ ନିଶ୍ଚିନ୍ତ ଏ ବାବଦରେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ଆପଣ ଏତିକି ନିଶ୍ଚିନ୍ତ ରୁହନ୍ତୁ, ଏବଂ ଓଡ଼ିଶାବାସୀକି ମାଲଗୋଦାମରୁ କୌଣସି ପ୍ରକାର ଅପମିଶ୍ରଣ ଖାଇବା ଆମେ ଦେବା ପାଇଁ ଦେବୁନି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଘଟଣାରେ କମିଶନରେଟ୍ ପୋଲିସ ପକ୍ଷରୁ 15ଟି ସ୍ଥାନରେ ଚଢ଼ାଉ କରି 16 ଜଣଙ୍କୁ ଗିରଫ କରାଯାଇଛି। ସେପଟେ ଏହାକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଓ CMC 10ଟି ଟିମ୍ ଗଠନ କରି ମାଲଗୋଦାମ ଏବଂ ଜଗତପୁର ଶିଳ୍ପ ଅଞ୍ଚଳ ଉପରେ ନଜର ରଖାଯିବାକୁ ନିଷ୍ପତ୍ତି ନିଆଯାଇଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।